ଚ୍ୟାନେଲ୍। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ତ ଏବେ ଆମ ଗାଡ଼ି ଚାଲିଲା ଗାଁକୁ। ତ ଏବେ ଆମେ ଗାଁକୁ ବାହାରି ଯାଉଛୁ ଆଉ ଯିବା ରାସ୍ତାରେ ଆମ ସାର୍ଙ୍କୁ ଭୋକ ଲାଗିଯାଇଥିଲା। ଯେହେତୁ ଏବେ 4ଟା ଟାଇମ୍ ହେଇଥିଲା, ତ ଏବେ କିଛି ଖାଇବା ଆମକୁ ମିଳୁନଥିଲା। ତ ଯିବା ରାସ୍ତାରେ ଜଣେ ଭାଇନାଙ୍କ ଦୋକାନରେ ଦେଖିଲୁ ପିଆଜି ସିଙ୍ଗଡ଼ା ଛଣା ହେଉଛି। ତ ଆମ ସାର୍ ଯାଇଛନ୍ତି ଦୋକାନକୁ କିଛି ଆଣିବା ପାଇଁ। ତ ଏଠି ଆମର ପଳେଇ ଆସିଛି ଗରମ ଗରମ ସିଙ୍ଗଡ଼ା ପିଆଜି। ତ ଏବେ ଆମେ ଖାଇ ନେଇଥିଲୁ। ତ ଖାଇବାର ମଜା ନେଇକି ଏବେ ଆମ ଗାଡ଼ି ଗଡ଼ିବ ନିମାପଡ଼ା। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଏବେ ମୁଁ ଆମ ନିମାପଡ଼ା ମାର୍କେଟରେ ପହଞ୍ଚି ଯାଇଛି ଆଉ ମଉସାଙ୍କୁ ଦେଖୁ ଦେଖୁ ଗାଡ଼ି ତ ସେଇଠି ହିଁ ରହିଯାଇଥିଲା ମଉସାଙ୍କ ଗୁପଚୁପ୍ ଷ୍ଟଲ୍ ପାଖରେ। କାହିଁକି ନା କଲେଜ ଟାଇମ୍ କଥା ମନେ ପଡ଼ିଯାଇଥିଲା। ତ କଲେଜ କ୍ଲାସ୍ ହଉ ନ ହଉ, କିନ୍ତୁ ମଉସାଙ୍କ ଗୁପଚୁପ୍ ଖିଆ ତ ଆମର ବନ୍ଦ ହୁଏ ନାହିଁ। ତ ଗୁପଚୁପ୍ ଖାଉଥିଲେ, ଆମ ସାର୍ ମୋତେ କହୁଥିଲେ କି ଆରେ, ଧୀରେ ଧୀରେ ଖା, ତଣ୍ଟିରେ ଲାଗିଯିବ। ମୁଁ କହିଲି, ନା ମ, ଗୁପଚୁପ୍ ପୁଣି ତଣ୍ଟିରେ ଲାଗିବ ହେଇ।